ଅନ୍ଲାଇନ୍ ପାଠପଢ଼ା ପାଇଁ ନୂଆ ଗାଇଡ୍ଲାଇନ୍। 30 ମିନିଟ୍ରୁ ଅଧିକ ସମୟ କ୍ଲାସ୍ କରିପାରିବେନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ସାରା ଦେଶରେ ଅଭିଭାବକଙ୍କ ଚିନ୍ତା ଓ ଅଭିଯୋଗ ପରେ ଏଭଳି ପଦକ୍ଷେପ ନେଇଛି ବିଭାଗ। ନୂଆ ନିୟମ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 2ଟି ପର୍ଯ୍ୟାୟରେ 45 ମିନିଟ୍ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ସେହିପରି 9ରୁ 12 ଛାତ୍ରଛାତ୍ରୀ 30ରୁ 45 ମିନିଟ୍ର 4ଟି କ୍ଲାସ୍ କରିପାରିବେ। ମନ୍ତ୍ରାଳୟର ଏହି ନୂଆ ନିୟମକୁ ପ୍ରଜ୍ଞତା ଗାଇଡ୍ଲାଇନ୍ କୁହାଯାଉଛି। ଡିଜିଟାଲ୍ କ୍ଲାସ୍ ପାଇଁ ଏହା ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା। ଖାସ୍ କରି ଡିଜିଟାଲ୍ କ୍ଲାସ୍ ସମୟରେ ଛାତ୍ରଛାତ୍ରୀଙ୍କର ଶାରୀରିକ ଓ ମାନସିକ ଚାପକୁ କମ୍ କରିବାକୁ ଜୋର୍ ଦିଆଯାଉଛି। ଶିକ୍ଷାବିତଙ୍କ ମତରେ ବର୍ତ୍ତମାନର ପରିସ୍ଥିତିରେ ଅନ୍ଲାଇନ୍ କ୍ଲାସ୍ ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ରେଗୁଲାର କ୍ଲାସ୍ ହେଇପାରିବ ନାହିଁ, ତାହେଲେ ଆଇଦର କ୍ଲାସ୍ ନ ହଉ ନହେଲେ ଅନ୍ଲାଇନ୍ କ୍ଲାସ୍ ହଉ। ସେହି ସ୍ଥିତିରେ ଯେଉଁଟା ପ୍ରାଥମିକ ଶ୍ରେଣୀ ପାଇଁ ଯେଉଁଟା ଅଧଘଣ୍ଟାର କ୍ଲାସ୍ କରାହେଇଛି, କରୋନାର ଯେଉଁ ଅଭାବନୀୟ ପରିସ୍ଥିତି, ଯେଉଁ ଟେନସନ୍, ସେଇ ଭିତରେ ଆମେ ଏହାକୁ ଦେଖିବାକୁ ପଡ଼ିବ। ଆଉ କିଛି କିଛି ଯାହା ହଉ କର୍ତ୍ତୃପକ୍ଷ ବ୍ୟବସ୍ଥା କରୁଛନ୍ତି, ପିଲାଙ୍କର ପାଠପଢ଼ା ପାଇଁ ବ୍ୟବସ୍ଥା କରୁଛନ୍ତି, ଆମେ ତାକୁ ସେହି ଦୃଷ୍ଟିରୁ ଦେଖିବା କଥା। କରୋନା ପାଇଁ ଜାରି ରହିଛି ଅନେକ କଟକଣା, ଏହାରି ଭିତରେ ଅନ୍ଲାଇନ୍ ପାଠପଢ଼ା ପଢ଼ୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍, ରାଜ୍ୟ ସରକାରଙ୍କ ମଧୁ ଓ ଶିକ୍ଷା ସଂଯୋଗ ଆପ୍ ମାଧ୍ୟମରେ ଅନ୍ଲାଇନ୍ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ହେଲେ ରାଜ୍ୟରେ ଏବେ ବି ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀ ଅନ୍ଲାଇନ୍ରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇଥିବା ବେଳେ ଏଥିରୁ 38 ଲକ୍ଷ ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଇଣ୍ଟରନେଟ୍, ସ୍ମାର୍ଟଫୋନ୍, କମ୍ପ୍ୟୁଟର ଓ ଲ୍ୟାପ୍ଟପ୍ ସୁବିଧା ନଥିବା କାରଣରୁ ଅନ୍ଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ 22 ଲକ୍ଷ ଛାତ୍ରଛାତ୍ରୀ ଅନ୍ଲାଇନ୍ରେ ପାଠ ପଢ଼ୁଛନ୍ତି ବୋଲି ମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଉପରେ ଉଠିଛି ପ୍ରଶ୍ନ। ରାଜ୍ୟରେ 5G ଟେକ୍ନୋଲୋଜିକୁ ଅଧିକ ଗୁରୁତ୍ୱ ଦେଉଥିବା ସରକାର କାହିଁକି ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ କରିପାରୁନାହାନ୍ତି? ସମସ୍ତଙ୍କ ପାଖରେ ଅନ୍ଲାଇନ୍ ସୁବିଧା ଖୁବ୍ ଶୀଘ୍ର ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅନ୍ଲାଇନ୍ ପାଠପଢ଼ା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଥିବା ବେଳେ ଏପଟେ ଓଡ଼ିଶାରେ ଅନ୍ଲାଇନ୍ ଶିକ୍ଷାରେ ବଞ୍ଚିତ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ, ଯାହାକୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।